বন্ধু সেই গোটিয়ে কথা ভাবি ভাবি ମୋ ମୁଣ୍ଡଟା ପୁରା ଟିଣ ହୋଇଯାଉଛି ବନ୍ଧୁ। ଧୀର ପାଣି ପଥର କାଟେ, ହରବର ହେଲେ ଆଣ୍ଟୁ ବାଟେ ବନ୍ଧୁ। ହେଲେ ବନ୍ଧୁ ଆପଣ ହେଉଛନ୍ତି ଗୋଟିଏ ନିଆଁ, ମୁଁ ହେଉଛି ଘିଅ। ବନ୍ଧୁ ସେଇ ରାଜା ଦୁର୍ଯ୍ୟୋଧନ ମୋ ସୁଖର ସଂସାରଟାକୁ ଭାଙ୍ଗିଦେଲା। ତା ପାଇଁ ମୋ ସ୍ତ୍ରୀ ବିଷ ଖାଇ ଆତ୍ମହତ୍ୟା କଲେ। ମୋ ପୁଅ ଜନ୍ମ ହଉନୁ ଅନାଥ ହୋଇଗଲା। ହେଲେ ତା ସ୍ତ୍ରୀକୁ ସାରି ଆଣିଛି ସତ୍ୟ। ହେଲେ ଏ ଯାଏ ମୋ ମନ ଭିତରେ ଗୋଟିଏ ନିଆଁର ପିଣ୍ଡ ହୁଦୁ ହୁଦୁ ହୋଇ ଜଳୁଛି। ଯେଉଁ ଦିନ ପର୍ଯ୍ୟନ୍ତ ତା ସୁନାର ସଂସାରଟାକୁ ଛାର ଖାର ନ କରିଛି ସେଦିନ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି ବନ୍ଧୁ। ମୁଁ ଶାନ୍ତିରେ ରହିପାରିବିନି। କହିଲି ପରା ବନ୍ଧୁ, ଧୀରେ ପାଣି ପଥର କାଟେ, ହରବର ହେଲେ ଆଣ୍ଟୁ ପାଟେ। ଏ କଥା ପାଇଁ ଚିନ୍ତା କରନି ବନ୍ଧୁ, ଧୀରେ ସେ କାମ କରିବାକୁ ହବ ବନ୍ଧୁ। ଓ ବନ୍ଧୁ କହିକିନା ମୋ ମୁଣ୍ଡଟା ପୁରା ଏ କଥା ପାଇଁ ଚିନ୍ତା କରନ୍ତୁନି ବନ୍ଧୁ, ମୁଁ ସେ ବ୍ୟବସ୍ଥା କରିଛି। ଏଠି ହବନି ସେଠି ହବ ବନ୍ଧୁ। ଆମେ ଟିକେ ବୁଲାବୁଲି କରି ସେପଟେ ଯିବା ବନ୍ଧୁ, ମୁଣ୍ଡଟା ପୁରା କୁଲ ହୋଇଯିବ ବନ୍ଧୁ। ଓ ବନ୍ଧୁ ତାହେଲେ ବନ୍ଧୁ ଯିବା ବନ୍ଧୁ। ତାହେଲେ ଯିବା ସେଇପଟେ ଯାଇ ତାପରେ ଆସିବା ବନ୍ଧୁ। ହଁ ବନ୍ଧୁ।